ମାର୍କ 16 ଅଧ୍ୟାୟ 1-8 ପଦ ଯୀଶୁଙ୍କ ପୁନରୁତ୍ଥାନ। ମାର୍କ 15 ଅଧ୍ୟାୟ ଆମ୍ଭମାନଙ୍କୁ କ୍ରୁଶରେ ଯୀଶୁଙ୍କ ମୃତ୍ୟୁ ଏବଂ ତାଙ୍କ ଅନ୍ତିମ ଯାତ୍ରା ବିଷୟରେ କହିଥାଏ। ଯୀଶୁଙ୍କ ସମୟରେ ଇସ୍ରାଏଲୀୟମାନେ ମୃତମାନଙ୍କୁ ପଥର ଦ୍ୱାରା ତିଆରି ହୋଇଥିବା କବରରେ ରଖୁଥିଲେ। ତାପରେ ଏକ ବଡ଼ ପଥରରେ ପ୍ରବେଶ ଦ୍ୱାର ବନ୍ଦ କରୁଥିଲେ। ଯୀଶୁ ମରିବା ପରେ ଆରିମାଥିଆର ଯୋସେଫ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ଯେତେବେଳେ ସେ ଯୀଶୁଙ୍କ ଶରୀରକୁ ପାଇଲେ, ଖଣ୍ଡେ ସୂକ୍ଷ୍ମ ବସ୍ତ୍ର କିଣି ଆଣି ସେଥିରେ ତାଙ୍କୁ ଗୁଡ଼ାଇ ଦେଲେ ଓ ସମାଧିରେ ତାଙ୍କୁ ରଖିଲେ। ତାପରେ ସେ ପ୍ରବେଶ ଦ୍ୱାରକୁ ଏକ ପଥରରେ ବନ୍ଦ କଲେ। ଏହି ଘଟଣାର କିଛି ଦିନ ପରେ ଯୀଶୁଙ୍କ ଶରୀରକୁ ଅଭିଷେକ କରିବା ପାଇଁ 3 ଜଣ ମହିଳା ତାଙ୍କ ସମାଧି ନିକଟକୁ ଆସିବା ଠାରୁ ଆଜିର କାହାଣୀ ଆରମ୍ଭ। ଯୀଶୁଙ୍କ ମୃତ୍ୟୁ ପରେ ତୃତୀୟ ଦିନର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେମାନେ କବରକୁ ଯାଉଥିବା ବେଳେ ବହୁତ ଡରିଗଲେ, କାରଣ ପଥରଟି ଏତେ ବଡ଼ ଥିଲା ଯେ ସେମାନେ ଘୁଞ୍ଚାଇ ପାରିବେ ନାହିଁ ବୋଲି ପରସ୍ପରକୁ କହୁଥିଲେ। ସେମାନେ କୁହାକୁହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗୋଡ଼ାଇ ଦେବ। ସେମାନେ ଚାଲିବାକୁ ଲାଗିଲେ ଏବଂ ଶେଷରେ କବରରେ ପହଞ୍ଚିଲେ। କିନ୍ତୁ ଯେତେବେଳେ ସେମାନେ ଉପରକୁ ଚାହିଁ ଦେଖିଲେ ଯେ ଅନ୍ୟ କେହି ଜଣେ ପଥରଟି ଘୁଞ୍ଚାଇ ଦେଇ ଅଛନ୍ତି, ସେମାନେ ପୁନର୍ବାର କବର ଭିତରକୁ ଯାଇ ଚକିତ ହୋଇଗଲେ। ସେଠାରେ ସେମାନେ ଯୀଶୁଙ୍କ ଶବ ପାଇଲେ ନାହିଁ। ଏହା ବଦଳରେ ଧଳା ରଙ୍ଗର ପୋଷାକ ପିନ୍ଧିଥିବା ଜଣେ ଯୁବା ଯୀଶୁଙ୍କ କବର ମଧ୍ୟରେ ବସିଥିବା ଦେଖିଲେ। ସେ କହିଲେ, ଭୟ କର ନାହିଁ। ତୁମ୍ଭେମାନେ ଯେଉଁ କ୍ରୁଶରେ ହତ ନାଜରିତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ସେ ଉଠିଅଛନ୍ତି। ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାଙ୍କୁ ରଖିଥିଲେ। କିନ୍ତୁ ଯାଅ, ଶିଷ୍ୟମାନଙ୍କୁ ଏବଂ ପିତରଙ୍କୁ କୁହ, ସେ ଗାଲିଲକୁ ଯାଉଅଛନ୍ତି। ସେଠାରେ ତୁମ୍ଭେମାନେ ତାହାଙ୍କୁ ଦେଖିବ, ଯେପରି ସେ ତୁମ୍ଭମାନଙ୍କୁ କହିଥିଲେ। ପୁନରୁତ୍ଥାନର ଅର୍ଥ ହେଉଛି ଯୀଶୁ ମୃତ୍ୟୁକୁ ପରାସ୍ତ କରିଅଛନ୍ତି। ଏହା ଏକ ବାସ୍ତବ କାହାଣୀ, କେହି ସହଜରେ ବିଶ୍ୱାସ କରିପାରେ ନାହିଁ। ଏଣୁ ଦୂତଙ୍କ ବାର୍ତ୍ତାରେ ମହିଳାମାନେ ଭୟଭୀତ ହୋଇଥାଇ ପାରନ୍ତି। ଦେଖ, ଯୀଶୁ ତାଙ୍କୁ ଦେଖା କରିବାକୁ ଆସିଥିବା ମହିଳାମାନଙ୍କ ନିମନ୍ତେ କବରର ପଥର ଖୋଲା ରଖିଥିଲେ। ଧଳା ବସ୍ତ୍ର ପିନ୍ଧିଥିବାର ଯୁବକଟି ସମାଧିରେ ରହି ପୁନରୁତ୍ଥାନ ପରେ ସେ ଗାଲିଲକୁ ଯିବାର ପ୍ରତୀକକୁ ସ୍ମରଣ କରାଇଦେଲେ। ଏହି ସବୁ ଘଟଣା ସ୍ତ୍ରୀମାନଙ୍କୁ ଏବଂ ବର୍ତ୍ତମାନ ବିଶ୍ୱାସ କରୁଥିବା ଲୋକମାନଙ୍କ ନିମନ୍ତେ ଯଥେଷ୍ଟ ନୁହେଁ କି? ମହିଳାମାନଙ୍କ ଅନୁଭୂତି ବାଇବଲରେ ଲେଖା ହୋଇଅଛି। ଯଦ୍ୟପି ଏହି କାହାଣୀ ସେମାନେ ସେହି ସମୟରେ କାହାକୁ କହିପାରିନଥିଲେ, ତଥାପି ସେମାନେ ଜାଣିଥିଲେ। ସେମାନେ ନୀରବ ହୋଇ ରହିନପାରି ଶିଷ୍ୟମାନଙ୍କୁ ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ। ଏହି ସୁସମାଚାର ଏକ ଆରକକୁ, ଗୋଟିଏ ବଂଶ ପରେ ଅନ୍ୟ ବଂଶକୁ ଏବଂ ସର୍ବଶେଷରେ ଆମ୍ଭମାନଙ୍କ ନିକଟକୁ ପହଞ୍ଚିଲା। ଯେ କେହି ଯୀଶୁଙ୍କ ପୁନରୁତ୍ଥାନକୁ ଅନୁଭବ କରେ, ସେ କେବେ ହେଲେ ନୀରବ ହୋଇ ରହିପାରେ ନାହିଁ। ସେଥିପାଇଁ ଇଷ୍ଟର ପୁନରୁତ୍ଥାନର ଦିନ ହେଉଛି ଯୀଶୁଙ୍କର ବାକ୍ୟ ଏବଂ ବିଶ୍ୱାସର ପ୍ରମାଣକୁ ଅନ୍ୟମାନଙ୍କ ନିକଟରେ ବାଣ୍ଟିବାର ଦିନ ଅଟେ। କେବଳ ଇଷ୍ଟର ଅଣ୍ଡାଗୁଡ଼ିକୁ ପୁନରୁତ୍ଥାନର ପ୍ରତୀକ ଭାବେ ବାଣ୍ଟିବାର ଠିକ୍ ନୁହେଁ।